ଆଜି ଯେଉଁମାନେ ତୁମକୁ ନେଗେଟିଭ ଭାବୁଛନ୍ତି, ସମୟ ଆସିବ କାଲି ସେମାନେ ତୁମର ସଫଳତା ଦେଖି ପ୍ରଶଂସା କରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଞ୍ଜିତା ମୋ ଚ୍ୟାନେଲ ଗୁରୁମା ନ୍ୟୁ ଲାଇଫକୁ ଆପଣଙ୍କୁ ୱେଲକମ୍ କରୁଛି। ମୋ ଚ୍ୟାନେଲରେ ଆପଣ ଷ୍ଟଡି ମୋଟିଭେସନ ରିଲେଟେଡ୍ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଅନେକ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଜି ମୁଁ ଏମିତି ଗୋଟେ ବିଷୟରେ କଥା ହେବି ଯାହା ପ୍ରାୟ ପ୍ରତ୍ୟେକ ମଣିଷ ଜୀବନ ସହିତ ଜଡ଼ିତ। ସେହି ବିଷୟଟି ହେଉଛି ଅନ୍ୟମାନଙ୍କର ନେଗେଟିଭ୍ ଚିନ୍ତାଧାରା ଏବଂ ଆମ ନିଜ ମନରେ ଜନ୍ମ ନେଉଥିବା ନେଗେଟିଭ୍ ଚିନ୍ତା। ଆପଣ ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହିଁଲେ କିଛି ଲୋକ ନିଶ୍ଚୟ କହିବେ, ତୁମ ଦ୍ୱାରା ଏହା ହେଇପାରିବ ନାହିଁ, ତୁ ଏଇଟା କରିପାରିବୁ ନାହିଁ, ତୋ ବସରେ ଏସବୁ ନାହିଁ, ତୁ କାହିଁକି ଚେଷ୍ଟା କରୁଛୁ। ଆଉ କେହି ତୁମ ସ୍ୱପ୍ନକୁ ମଜାରେ ଉଡ଼େଇ ଦେବେ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯେଉଁ ଲୋକ ଆଜି ତୁମର କ୍ଷମତାକୁ ଚିହ୍ନି ପାରୁନାହାନ୍ତି, ସେମାନେ କାଲି ତୁମର ସଫଳତା ଦେଖି ନିଜର ମତ ବଦଳାଇ ଦେଇପାରନ୍ତି। କିନ୍ତୁ ସେହି ପରିବର୍ତ୍ତନ ତୁମ କଥାରେ ନୁହେଁ, ତୁମ କାମରେ ଆସିବ। ସାଙ୍ଗମାନେ, ଜୀବନର ସବୁଠାରୁ ବଡ଼ ଯୁଦ୍ଧ ବାହାର ଦୁନିଆ ସହିତ ନୁହେଁ, ସବୁଠାରୁ ବଡ଼ ଯୁଦ୍ଧ ହେଉଛି ଆମ ନିଜ ମନ ସହିତ। ଯେତେବେଳେ ଆମେ ବାରମ୍ବାର ନେଗେଟିଭ୍ କଥା ଶୁଣୁ, ଧୀରେ ଧୀରେ ଆମ ମନ ମଧ୍ୟ ସେହି କଥାକୁ ସତ ବୋଲି ବିଶ୍ୱାସ କରିବାକୁ ଲାଗେ। ପୂର୍ବରୁ ମୁଁ ସବକନସିୟସ୍ ମାଇଣ୍ଡ ବିଷୟରେ ଆପଣମାନଙ୍କୁ ଅବଗତ କରାଇଛି। ଏହି ଧାରାଟି ମଧ୍ୟ ତା ଉପରେ ଆଧାରିତ। ତାପରେ ଆମେ ନିଜ ଉପରେ ସନ୍ଦେହ କରିବା ଆରମ୍ଭ କରୁ। ସତରେ କ'ଣ ଆମେ ପାରିବା ନାହିଁ? ଆମର ଅନେକ ଶତ୍ରୁ। ସେହି ସନ୍ଦେହ ଆମର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଏ। ଭାବନ୍ତୁ ତ, ଯେତେବେଳେ ଗୋଟିଏ ବୀଜକୁ ଯଦି ଉର୍ବର ମାଟି, ପାଣି ଆଉ ଭଲ ଭାବରେ ସୂର୍ଯ୍ୟକିରଣ ମିଳେ, ସେ ଦିନେ ନା ଦିନେ ଗୋଟେ ବିଶାଳ ବୃକ୍ଷରେ ପରିଣତ ହେଇପାରେ। ସେହିପରି ଆମର ମସ୍ତିଷ୍କ ମଧ୍ୟ ଗୋଟିଏ ବୀଜ। ଆପଣ ଯେଉଁ ଚିନ୍ତାକୁ ବାରମ୍ବାର ମନରେ ରଖିବେ, ସେହି ଚିନ୍ତା ଧୀରେ ଧୀରେ ଆପଣଙ୍କର ଅଭ୍ୟାସ ହେଇଯିବ। ଆଉ ଅଭ୍ୟାସ ଆପଣଙ୍କର ଭବିଷ୍ୟତ ଗଢ଼ିବ। ତେଣୁ ଯଦି ମନରେ ସବୁବେଳେ ଭୟ, ଚିନ୍ତା ଓ ନେଗେଟିଭ୍ କଥା ରହିବ, ତେବେ କୌଣସି କାମରେ ଫୋକସ୍ କରିବା ବହୁତ କଷ୍ଟକର ହେଇଯିବ। ତାହେଲେ ଗୋଟେ ପ୍ରଶ୍ନ ଆମେ ନିଜକୁ ପଚାରିବା, ତାହେଲେ ଏଇ ଯେଉଁ ନେଗେଟିଭ୍ ଚିନ୍ତାଧାରା ଆମେ କେମିତି କମାଇବା? ଏଇସବୁ ନେଗେଟିଭ୍ ଚିନ୍ତାଧାରା ଆସୁଛି କେଉଁଠୁ? ପ୍ରଥମ କଥା, ନିଜକୁ ପ୍ରଥମେ ଲକ୍ଷ୍ୟ କର। ଆଉ ପ୍ରତିଦିନ ମନେ ପକାଅ, ସକାଳୁ ଉଠିକି ନିଜକୁ ନିଜେ ପଚାର, ଆଜି ମୁଁ ମୋ ସ୍ୱପ୍ନ କ'ଣ ପାଇଁ ଦେଖିବି? ଆଜି ମୋ ସ୍ୱପ୍ନ କ'ଣ? ଆଗାମୀର ଭବିଷ୍ୟତର ମୋର ସ୍ୱପ୍ନ କ'ଣ? ଦ୍ୱିତୀୟ କଥା ହେଲା, ଅନ୍ୟମାନଙ୍କ ସହ ନିଜର ତୁଳନା କରନ୍ତୁ ନାହିଁ। କାରଣ ପ୍ରତ୍ୟେକ ମଣିଷର ଯାତ୍ରା ହେଉଛି ଅଲଗା ଏବଂ ସମୟ ମଧ୍ୟ ସମସ୍ତଙ୍କ ପାଇଁ ଅଲଗା, ଆଉ ସମୟ ଆସିବ। ତୃତୀୟ କଥା ହେଉଛି, ତୁମେ ଯେଉଁ ସମୟକୁ ଅନାବଶ୍ୟକ କାମ ଆଉ ନେଗେଟିଭ୍ କଥା ଶୁଣିକି ନିଜକୁ ସେଥିରେ ସନ୍ତୁଳି ଦେଉଛ ଏବଂ ନେଗେଟିଭ୍ ଚିନ୍ତା କରି କରି ନିଜର ମାନସିକ ଭାରସାମ୍ୟକୁ ହରାଇ ଦେଉଛ, ସେଇଥିରୁ ଟିକେ ଦୂରରେ ରହିଲେ ଭଲ ହେବ। ଚତୁର୍ଥ କଥା, ପ୍ରତ୍ୟେକ ଦିନ କିଛି ଦିନ ଶାନ୍ତ ହୋଇକି ବସିବା ଶିଖନ୍ତୁ। ଯେମିତିକି ଗଭୀର ଶ୍ୱାସ ଭିତରକୁ ନେବା ସହିତ ନିଜ ମନକୁ ଟିକେ ଶାନ୍ତ କରିବାକୁ ଚେଷ୍ଟା କରିବା ଏବଂ କିଛି ସମୟ ପାଇଁ ସକାରାତ୍ମକ ଚିନ୍ତାଧାରା ଆମେ କରିବା। ତାହେଲେ ମନେ ରଖିବାକୁ ହେବ, ଆମର ମସ୍ତିଷ୍କ ଆପଣଙ୍କୁ ଯାହା ବାରମ୍ବାର ଶୁଣେଇବ, ତାହାକୁ ସେ ଧୀରେ ଧୀରେ ଗ୍ରହଣ କରିନେବ। ସେଥିପାଇଁ ମୁଁ ସବୁବେଳେ କହେ, ପଜିଟିଭ୍ ଆଫର୍ମେସନ୍, ପଜିଟିଭ୍ ଭିଜନ୍ ସବୁବେଳେ ରଖିବା ଦରକାର। କେମିତି ରଖିବେ? ସବୁବେଳେ ନିଜକୁ କନଫିଡେନ୍ସ ରଖି କହିବେ, ଆଉ ନିଜ ଉପରେ, ନିଜର ମସ୍ତିଷ୍କ ଉପରେ ବିଶ୍ୱାସ ରଖି କହିବାକୁ ହେବ, ମୁଁ ସକ୍ଷମ, ମୁଁ ସବୁ କିଛି କରିପାରିବି, ମୁଁ ପ୍ରତିଦିନ ଉନ୍ନତି କରିବି, ମୋର ପରିଶ୍ରମ ନିଶ୍ଚୟ ଦିନେ ନା ଦିନେ ସଫଳତାର ରୂପ ନେବ। ଯଦି ଆଜି ପରିଶ୍ରମ ଆମେ କରୁଛେ,
ହୁଏତ କେହି ଦେଖିବେ ନାହିଁ, କିନ୍ତୁ ଦିନ ଆସିବ ସମସ୍ତେ ଦେଖିବେ। ସଫଳ ଲୋକମାନେ ଅନ୍ୟମାନଙ୍କୁ ଭୁଲ ପ୍ରମାଣ କରିବା ପାଇଁ କାମ କରନ୍ତି ନାହିଁ। ସେମାନେ ନିଜର ସ୍ୱପ୍ନକୁ ସତ କରିବା ପାଇଁ କାମ କରନ୍ତି। ଆଉ ସେହି ପରିଶ୍ରମ ହିଁ ଦିନେ ନା ଦିନେ ଅନ୍ୟମାନଙ୍କ ଚିନ୍ତାଧାରାକୁ ଯେମିତି ବଦଳାଇ ଦେଇଥାଏ। ଆଉ ଗୋଟେ ନେଗେଟିଭ ଚିନ୍ତାଧାରା ବିଷୟରେ ମୁଁ କହିବି, ଯଦି ତୁମେ ତୁମ ସଫଳତାରେ ଆଗକୁ ବଢ଼ିବାକୁ ଚାହୁଁଛ ତାହେଲେ ଲକ୍ଷ୍ୟ ରଖ ଆଉ ସେଇ କାମରେ ଫୋକସ୍ ରଖ। ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରି ଟିକିଏ ଟିକିଏ କରି ଆଗକୁ ବଢ଼ିବାକୁ ଚେଷ୍ଟା କର, କାରଣ ଛୋଟ ଛୋଟ ପଦକ୍ଷେପ ହିଁ ଦିନେ ନା ଦିନେ ବଡ଼ ସଫଳତାରେ ପରିଣତ ହୋଇଥାଏ। ଯେମିତି ମୁଁ କହିଥିଲି, ବିନ୍ଦୁଏ ବିନ୍ଦୁଏ ଜଳରେ ସମୁଦ୍ରର ସୃଷ୍ଟି ହୋଇଥାଏ। ଆପଣଙ୍କ ପ୍ରଗତି ହିଁ ଆପଣଙ୍କର ସବୁଠାରୁ ବଡ଼ ଉତ୍ତର। ତେଣୁ କାହା ସହିତ ଝଗଡ଼ା କରନ୍ତୁ ନାହିଁ, କାହାକୁ କିଛି ପ୍ରମାଣ କରିବାର ନାହିଁ ଏବଂ ପ୍ରମାଣ କରି ନିଜର ସମୟ ନଷ୍ଟ କରିବା ନାହିଁ। ବରଂ ନିଜ ସମୟକୁ ନିଜ ସ୍ୱପ୍ନରେ ନିବେଶ କରନ୍ତୁ। ଖାଲି ମୁଁ ଏତିକି କହିବି, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ, ପରିଶ୍ରମ, ସକାରାତ୍ମକ ଚିନ୍ତା ଏସବୁ ନିଜକୁ ଆଗକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆଜି ଯେଉଁମାନେ ଆପଣଙ୍କୁ ନେଇ ସନ୍ଦେହ କରୁଛନ୍ତି, ସେମାନେ ଦିନେ ନା ଦିନେ ଆପଣଙ୍କର ସଫଳତା କାହାଣୀ ଦେଖିବେ ଆଉ କହିବେ। ଯଦି ଆଜିର ମୋଟିଭେସନଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।